50 ଟଙ୍କାରେ ଷ୍ଟ୍ରବେରୀ ସେ ପୁଣି ରାଜଧାନୀରେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଆପଣ ଭାବୁଥିବେ ଷ୍ଟ୍ରବେରୀ ପୁଣି ଏତେ କମ୍ ଟଙ୍କାରେ ହେଲେ କେଉଁଠି ଏବଂ କେମିତି ଆଜ୍ଞା ହଁ ଆଦିବାସୀ ମେଳାରେ ମିଳୁଛି ଏମିତି ଷ୍ଟ୍ରବେରୀ ଚକୁଟିଆ ଭୁଜିଆ ସମ୍ପ୍ରଦାୟର ଚାଷୀ ଫଳାଇଛନ୍ତି ଏହି ଷ୍ଟ୍ରବେରୀ ଯାହା ଦେଖିବାକୁ ଯେମିତି ଲାଲ ଟହଟ ସେମିତି ସ୍ୱାଦିଷ୍ଟ ମଧ୍ୟ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳରୁ ଚାଷୀମାନେ ଏହି ଷ୍ଟ୍ରବେରୀକୁ ବସ୍ରେ ଆଣି ଭୁବନେଶ୍ୱରବାସୀଙ୍କୁ ତାଜା ଓ ଶସ୍ତାରେ ବିକ୍ରି କରୁଛନ୍ତି କହିବାକୁ ଗଲେ ତ ଆଦିବାସୀ ମେଳା ବହୁତ ଭଲ ଲାଗିଲା ଆଉ ସ୍ପେସିଆଲି ଏଇଟା ମୋତେ ଲାଗୁଛି ଓଡ଼ିଶାରେ ଏଇ ଷ୍ଟ୍ରବେରୀଟା ଫାର୍ଷ୍ଟ ଟାଇମ୍ ହିଁ ହେଉଛି ଯେଉଁଟାକି ଏଇ ମାନେ ଚକୁଟିଆ ଭୁଞ୍ଜିଆ ମାନେ ହିଁ କରୁଛନ୍ତି ଆଉ ଏଇଟା ବାହାର ମାର୍କେଟରୁ ବହୁତ ଭଲ ଟେଷ୍ଟି ଅଛି ଆଉ ଫ୍ଲେସି ବି ଅଛି ଆଗରୁ ତ ମୁଁ 2 ପିସ୍ ନେଇକିରି ଯାଇଥିଲି ଆଉ ସେଇଟା ଟେଷ୍ଟ କଲା ପରେ ଆହୁରି ଯେମିତି ଭଲ ଲାଗିଲା ବୋଲି ବର୍ତ୍ତମାନ ମୁଁ 8ଟା ହିଁ ଧରିକିରି ଯାଉଛି 8ଟାକୁ 350 ଟଙ୍କାରେ ହିଁ ଦେଉଛନ୍ତି 3 ଦିନ ହେଇଗଲାଣି ଆମେ ଏଇଠି ବିକ୍ରି କରୁଛୁ ଆଉ ଲୋକମାନେ ବି କହୁଛନ୍ତି କିଏ କହୁଛନ୍ତି ଭଲ ଏଇଟା ପରିଶ୍ରମ କରିକରି ଏଇଟା ବାହାର କରିଛୁ ଏଇଟା ପୋଷ୍ଟର୍ରେ ବି ଅଛେ ସେଇଟା ଦେଖୁନୁ ବୋଲିକରି ଆମେ କହୁଛୁ ଫାର୍ଷ୍ଟ ଘରରୁ ଟୁଡ଼ା ହେଇଛି ତାପରେ ପେକିଂ ହେବ ତାପରେ ସେଠାରୁ ଆସିବ ବସ୍ ବୋଲେରୋରେ ବୋଲେରୋରୁ ଆଣନ୍ତି ଆମେ ଭଡ଼ା କରି ଚକୁଟିଆ ଭୁଞ୍ଜିଆଙ୍କ ଘର ଦେଖିବାକୁ ବେଶ ଆକର୍ଷଣୀୟ ମଧ୍ୟ ସେମାନଙ୍କ ଅଗଣା ହେଉ କି ଘର ଦେବୀ ପିଣ୍ଡା ହେଉ କିମ୍ବା ଚଉରା ସବୁକିଛି ନିଆରା ଏହି ଚକୁଟିଆ ଭୁଞ୍ଜିଆଙ୍କର ଲାଲ ବଙ୍ଗଳା ବା ରୋଷେଇ ଘର ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଲାଲ ବଙ୍ଗଳାରେ ପୂର୍ବ ପିତୃପିତା ଦେବାଦେବୀମାନଙ୍କୁ ପୂଜା କରିବା ସହିତ ନିଜ ପାଇଁ ରୋଷେଇ କରିଥାନ୍ତି ଯାହାକୁ ଅନ୍ୟ କାହାକୁ ଖାଇବାକୁ ଦିଆଯାଏ ନାହିଁ ଏହି ଲାଲ ବଙ୍ଗଳାକୁ ଅନ୍ୟ କେହି ଛୁଇଁବା ମନା ନିୟମ ଏତେ କଡ଼ାକଡ଼ି ଯେ ବିବାହିତ ନିଜ ଝିଅକୁ ମଧ୍ୟ ଲାଲ ବଙ୍ଗଳା ଛୁଇଁବା ମନା ଝିଅ ଜ୍ୱାଇଁ ବନ୍ଧୁ ବାନ୍ଧବ ଯେ କେହି ଆସିଲେ ତାଙ୍କ ପାଇଁ ବାହାରେ ରୋଷେଇ କରି ଖାଇବାକୁ ଦିଆଯାଏ ବୋଲି କହିଛନ୍ତି ଚକୁଟିଆ ଭୁଜିଆ ସାର୍ ଏଇଟା ହେଉଛି ଆମର ଚକୁଟିଆ ଭୁଞ୍ଜିଆ କୋଠା ଏଇଟା କହୁଛୁ ଆମେ ଏଠି ଆମେ ଖାଲି ଶୁଆ ବସା କରିବୁ ସିଆଡ଼େ ଗୋଟେ ଭାଡ଼ି ଅଛି ସେଇଟାକୁ ଆମେ ବେସ୍କା କହୁଛୁ ଆଉ ଏଇଟା ଆମର ହେଉଛି ଦୁଆର ବାରଣ୍ଡା ଯେଉଁ ଅଗଣା କହନ୍ତି ଏଇଟା ହେଉଛି ଆମର ଦୁଆର ତାପରେ ଆମର ଦେବସ୍ଥଳୀ ଅଛି ସେଇଟା ମା ସୁନାଦେଙ୍କର ଦେବସ୍ଥଳୀ ତାପରେ ଆମର ଇଆଡ଼େ ଅଛି ଲାଲ ବଙ୍ଗଲା ସେଇଟା ଲାଲ ବଙ୍ଗଲା ସେଇଟା ଯଦି ଆମେ ଆପଣ ଆପଣ ବି ଛିପାରିବେ କିନି କି ଆମ ଭଉଣୀକୁ ବାହାର ଦେଲା ପରେ ଆମ ନିଜ ଭଉଣୀ ଆସିଲେ ବି ସେଠି ଖାଦ୍ୟ ସେଠିର ଖାଦ୍ୟ ଖାଇବନି କି ସେ ଛୁଇଁପାରିବ ନାହିଁ ଆମର ପ୍ରଥା ଆଗରୁ ଚାଲିଛି ମ୍ୟାଡ଼ାମ ଆମର ତ ପୂର୍ବପୁରୁଷରୁ ଏବେ ବି ଅଛି ସେହି ପ୍ରଥା ସେଠି ଖାଲି ରୋଷେଇ ହୁଏ ସେଠି ଭିତରେ ଖାଆନ୍ତିନି ରୋଷେଇ ହେଇକି ବାହାରକୁ ଆଣିକି ଖାଇବେ ମେଳା ବୁଲିବା ସହ ଆଦିବାସୀମାନଙ୍କର ଗାଁ ପରିବେଶର ନିଚ୍ଛକ ଅବିକଳ ଚିତ୍ର ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍